ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ସେ ଦେଶୀ ହେଉ କି ବିଦେଶୀ ମଦ ହେଉ, ବେଆଇନ ମଦ ଯେଉଁଠି ବିକ୍ରି ହେଉଛି, ବିଷାକ୍ତ ମଦ ବିକ୍ରି ହେଉଛି, ସେ ଯେଉଁ ବ୍ୟକ୍ତିମାନେ ସେଥିରେ ଅଛନ୍ତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆହୁରି କଠୋରତାର ସହିତ ଆମେ ସେଥିରେ ତାଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଧ୍ୱଂସ ଆଡ଼କୁ ନେବା ପାଇଁ ଯାହା ଆବଶ୍ୟକତା ଅଛି ସେଇଭଳିଆ ଏକ ରାସ୍ତାକୁ ଆମେ ବିଭାଗ ତରଫରୁ ଯିବା ଆରମ୍ଭ କରିଛୁ। ବିଭିନ୍ନ ଜାଗାରେ ଓଡ଼ିଶାରେ ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯେଉଁ ଜନଜାତିର ଗରିବ ଲୋକ ଯେଉଁମାନଙ୍କୁ ମିଛ କହିକି ଭୁଲେଇ ଭାଲେଇକି ଯେଉଁମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଏକ ଆଉ ଏକ ଲାଇଭଲିହୁଡ଼ କ'ଣ ହେଇପାରିବ ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୋଲିସ ବିଭାଗ ସହିତ ମିଶିକି, ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ, ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ। NCB ଯେଉଁ କାମ ତା'ର ପ୍ରାଥମିକ କାମ ଯେଉଁଟା ହେଉଛି ଯେଉଁ ଇଲିସିଟ୍ ଡ୍ରଗ୍ସ ମାନଙ୍କର ଚୋରା କାରବାର, ସେଥିରେ ବି ଅବକାରୀ ବିଭାଗ ସେଥିରେ ବି ଗୋଟିଏ ଭୂମିକା ନେବାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ସଚେତନତା ମାଧ୍ୟମରେ ଏବଂ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି NCB ଏବଂ ପୋଲିସ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତିନୋଟି ବିଭାଗ ମିଳିମିଶିକି ସେ କଥାକୁ ଆଗକୁ ନେବେ ଯେ କୌଣସି ପ୍ରକାର ଡ୍ରଗ୍ସର ବ୍ୟାପାର କରୁଥିବା ଲୋକମାନେ ଯେଉଁମାନେ କି ଯୁବ ସମାଜକୁ ବିଭ୍ରାନ୍ତ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ କେମିତି ସମୂଳେ ଉତ୍ପାଟନ କରିହେବ ସେ କଥାକୁ ବି ଦାୟିତ୍ୱ ସମ୍ପନ୍ନର ସହିତ ବିଭାଗ ତା'ର ପ୍ରକ୍ରିୟା ଆରମ୍ଭ କରିବ। ତେଣୁକରି ନିଶା ବିରୁଦ୍ଧରେ ଏକ ସମ୍ପୂର୍ଣ୍ଣ ଅଭିଯାନ କେବଳ ଜନସଚେତନତା ନୁହଁ, ଦଣ୍ଡବିଧି ଅନୁଯାୟୀ ତାଙ୍କୁ ଯାହା ଯାହା ଯେଉଁଭଳି ଭାବରେ ଦମନ କରିବାର ଅଛି ସେ ସବୁ କଥାକୁ ସାଇମଲ୍ଟେନିୟସଲି କରାହେଉଛି ଏବଂ ଆମେ ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ।